ନିମ୍ବ ତେଲ ଏକ ପ୍ରାକୃତିକ ଉତ୍ପାଦ ଯାହା ନିମ୍ବ ଗଛର ମଞ୍ଜିରୁ ମିଳିଥାଏ। ଏହାର କୀଟନାଶକ, ଫିମ୍ପିନାଶକ ଏବଂ ଆଣ୍ଟିମାଇକ୍ରୋବିଆଲ୍ ଗୁଣ ପାଇଁ ଏହା କୃଷିରେ ବହୁଳ ଭାବରେ ବ୍ୟବହୃତ ହୁଏ। ଏହା ଜୈବିକ ଏବଂ ସ୍ଥାୟୀ ଚାଷ ଅଭ୍ୟାସରେ ଏକ ପ୍ରମୁଖ ଉପାଦାନ ଅଟେ। ତେବେ ଆସନ୍ତୁ ଜାଣିବା ନିମ୍ବ ତେଲ କିପରି ବ୍ୟବହାର କରାଯାଇଥାଏ। ନିମ୍ବ ତେଲ ଏକ ଶକ୍ତିଶାଳୀ କୀଟ ପ୍ରତିରୋଧକ ଭାବରେ କାମ କରିଥାଏ। ଏହା ଶୋଷକ କୀଟ, ପତ୍ରକଟା କୀଟ ଭଳି ଅନେକ କ୍ଷତିକାରକ କୀଟପତଙ୍ଗଙ୍କ ଖାଇବା, ସଙ୍ଗମ ଏବଂ ଅଣ୍ଡା ଦେବା ପ୍ରକ୍ରିୟାରେ ବାଧା ସୃଷ୍ଟି କରିଥାଏ। ଏହା ଲାର୍ଭାର ବୃଦ୍ଧି ଓ ବିକାଶରେ ବାଧା ସୃଷ୍ଟି କରିଥାଏ, ଯାହା ସେମାନଙ୍କୁ ବୟସ୍କମାନଙ୍କ ମଧ୍ୟରେ ପରିପକ୍ୱ ହେବାରୁ ରୋକିଥାଏ। ଏହା କୀଟ ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଗଛରେ ସିଞ୍ଚନ କଲେ ମୃଦୁ ଶରୀରର ପୋକମାନଙ୍କୁ ନିଶ୍ୱାସ କ୍ରିୟାରେ ବାଧା ସୃଷ୍ଟି କରିଥାଏ, ଯାହାଦ୍ୱାରା ସଂକ୍ରମଣ ହ୍ରାସ ପାଇଥାଏ। ନିମ୍ବ ତେଲ ଗଛ ପୃଷ୍ଠରେ ଫଙ୍ଗସ୍ ବା ଫିମ୍ପିର ବୃଦ୍ଧିକୁ ପ୍ରତିରୋଧ କରି ପାଉଡରି ମିଲ୍ଡିଓ, କଳା ଦାଗ ଏବଂ ଆନ୍ଥ୍ରାକ୍ନୋଜ୍ ଭଳି ଫଙ୍ଗାଲ ରୋଗକୁ ରୋକିବାରେ ସାହାଯ୍ୟ କରିଥାଏ। ଏହା ଏକ ପ୍ରତିଷେଧକ ପଦକ୍ଷେପ ଭାବରେ କିମ୍ବା ଫଙ୍ଗାଲ ସମସ୍ୟାଗୁଡ଼ିକ ପରିଚାଳନା ପାଇଁ ବ୍ୟବହୃତ ହୁଏ। ମାଟିବାହିତ ସୂତ୍ରକୃମି ବା ନେମାଟୋଡ୍ ଦ୍ୱାରା ଫସଲ ନଷ୍ଟ ହୋଇ ଅମଳ ହ୍ରାସ ପାଇଥାଏ, ତେଣୁ ମାଟିରେ ନିମ୍ବ ତେଲର ପ୍ରୟୋଗ ଗଛର ସ୍ୱାସ୍ଥ୍ୟ ଏବଂ ଫସଲ ଅମଳରେ ଉନ୍ନତି ଆଣିବା ସହ ନେମାଟୋଡ୍ ଆକ୍ରମଣରୁ ମଧ୍ୟ ରକ୍ଷା ମିଳିଥାଏ। ନିମ୍ବ ତେଲ ଉତ୍ପାଦନର ଏକ ବାଇ ପ୍ରଡକ୍ଟ ନିମ୍ବ ପିଡ଼ିଆ ମଧ୍ୟ ମାଟିରେ ଜୈବିକ ସାର ଭାବରେ ବ୍ୟବହାର କରାଯାଇଥାଏ। ଏହା ମାଟିକୁ ପୋଷକ ତତ୍ତ୍ୱରେ ସମୃଦ୍ଧ କରିବା ସହ ମାଟିରେ ପୋକ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ନିମ୍ବ ତେଲକୁ ପାଣି ସହ ମିଶାଇ 1 ରୁ 2 ଶତକଡ଼ା ହିସାବରେ ପତ୍ରର ଉଭୟ ଉପର ଏବଂ ତଳ ପାଖରେ ଭଲ ଭାବରେ ଏହାର ପ୍ରୟୋଗ କରନ୍ତୁ। ସବୁବେଳେ ସକାଳ କିମ୍ବା ସନ୍ଧ୍ୟାରେ ଏହାର ପ୍ରୟୋଗ କରନ୍ତୁ। ପ୍ରଚଣ୍ଡ ଖରାରେ କିମ୍ବା ବର୍ଷା ସମୟରେ ଏହାକୁ ପ୍ରୟୋଗ କରନ୍ତୁ ନାହିଁ। ଉତ୍ତମ ଫଳାଫଳ ପାଇଁ ପୋକ କିମ୍ବା ରୋଗ ଚାପ ସ୍ତର ଉପରେ ନିର୍ଭର କରି ବଢ଼ୁଥିବା ଋତୁରେ ପ୍ରତି 7 ରୁ 14 ଦିନରେ ନିମ୍ବ ତେଲ ପ୍ରୟୋଗ କରନ୍ତୁ। ନିମ୍ବ ତେଲ ଉପଯୁକ୍ତ ଭାବରେ ବ୍ୟବହାର କଲେ ଲାଭଦାୟକ କୀଟ, ପରାଗୀକାରକ ଏବଂ ଅନ୍ୟ ଜୀବମାନଙ୍କ ପାଇଁ ସେଭଳି କୌଣସି ବିପଦ ସୃଷ୍ଟି କରିନଥାଏ। ଏହା ମନୁଷ୍ୟ ଏବଂ ପଶୁମାନଙ୍କ ଆଖପାଖରେ ଜୈବିକ ଚାଷ ଏବଂ ବଗିଚାରେ ବ୍ୟବହାର ପାଇଁ ସୁରକ୍ଷିତ ଅଟେ। ମୋଟାମୋଟି ଭାବେ ନିମ୍ବ ତେଲ କୃଷିରେ ପୋକ ଏବଂ ରୋଗର ପରିଚାଳନା, ସୁସ୍ଥ ଫସଲ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ଏବଂ ପରିବେଶ ସ୍ଥାୟୀତା ବଜାୟ ରଖିବା ପାଇଁ ଏକ ପ୍ରଭାବଶାଳୀ ଏବଂ ପରିବେଶ ଅନୁକୂଳ ସମାଧାନ। ତେଣୁ କୃଷିରେ ନିମ୍ବ ତେଲର ବ୍ୟବହାର ଆପଣଙ୍କ ଚାଷ ପଦ୍ଧତିରେ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ଦେଖନ୍ତୁ ଏହାଦ୍ୱାରା କ'ଣ ପରିବର୍ତ୍ତନ ହୋଇପାରେ। ଯଦି ଆପଣଙ୍କୁ ଏହି ଭିଡିଓ ସହାୟକ ଲାଗୁଛି, ତେବେ ଏହିପରି ଅଧିକ ସୂଚନା ପାଇଁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।